ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଜୁନ ମାସ 10 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଜୁନ୍ 23ରୁ ମୋଟା ଅଙ୍କର ଫାଇନ୍। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନଙ୍କୁ ଶୀଘ୍ର SSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ନୂଆ ନମ୍ବର ପ୍ଲେଟ୍ ନ ଲଗାଇଥିଲେ ଜୁନ୍ 23ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନ୍ଫୋର୍ସମେଣ୍ଟ ଲାଲମୋହନ ସେଠୀ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 7/6/2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍କଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ SSRP ଲଗାଯାଇଛି। ଦଣ୍ଡବିନ୍ଧାରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନଙ୍କୁ ଶୀଘ୍ର SSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରଥଯାତ୍ରା ପାଇଁ ପ୍ରସ୍ତୁତି। ସାରା ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଆସନ୍ତା ଜୁନ୍ 20 ତାରିଖରେ ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ 3 ରଥ। ତେଣୁ ଏହି ପର୍ବ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଓଡ଼ିଶା ପୋଲିସ। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ। ତେଣୁ ଏଥିପାଇଁ ପ୍ରଶାସନ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି। ରଥଯାତ୍ରା ସମୟରେ ପୁରୀ ସହର ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ। ଏଥର ପାସ୍ ହାର ରହିଛନ୍ତି 78.88%, ଯାହା ଗତ ବର୍ଷ ଠାରୁ ପାଖାପାଖି 4% କମ୍। ଏବେ ଜାଣିବା ପରବର୍ତ୍ତୀ ଖବର। ଆଗାମୀ 2 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପ୍ରକୋପ ରହିବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ କିଛି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଶୁକ୍ରବାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦେଖାଦେବ। ଏଥିନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ବାହାଲଙ୍ଗାଠାରେ ରେଳ ଦୁର୍ଘଟଣା ପରେ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ରେଳ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏ ନେଇ ଗତ 6 ତାରିଖରେ ରେଳ ବୋର୍ଡର ଅଧ୍ୟକ୍ଷ, CEO ଏବଂ ବୋର୍ଡ ସଦସ୍ୟଙ୍କ ଦ୍ୱାରା VC ଯୋଗେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ରେଳ ମରାମତି ପାଇଁ ଆବଶ୍ୟକୀୟ ପର୍ଯ୍ୟାପ୍ତ ସମୟ ବା ବ୍ଲକ୍ ପିରିୟଡ୍ ରେଳ କର୍ମଚାରୀଙ୍କୁ ମିଳିବ। ସେହିପରି ରେଳ ଚଳାଚଳ ବେଳେ କୌଣସି ବିପଦ କିମ୍ବା ଅସୁରକ୍ଷିତ ପରିସ୍ଥିତିରେ ଅନୁଭବ କଲେ ରେଳବାଇର ଯେକୌଣସି କର୍ମଚାରୀ ସମ୍ପୃକ୍ତ ରେଳକୁ ଅଟକାଇ ପାରିବେ ବୋଲି ନିଷ୍ପତ୍ତି ହୋଇଛି। ଏହାର ଅନୁପାଳନ କରିବାକୁ ରେଳ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ପାଣି ସମସ୍ୟାକୁ ନେଇ ମହିଳାଙ୍କ ଅଭିନବ ଧାରଣା। ବ୍ଲକ କାର୍ଯ୍ୟାଳୟ ଦ୍ୱାରା ଗରା ବାଲ୍ଟି ଧରି ବସିଲେ ମହିଳାମାନେ। ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟକୋଷରୁ କୋଟି 1,00,000,000 ଖର୍ଚ୍ଚ ହେଉଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନାହିଁ। ଏନେଇ ବିଭିନ୍ନ ସମୟରେ ଅଭିଯୋଗ କରି ବିରକ୍ତ ହୋଇ ଶେଷରେ କଳାହାଣ୍ଡି ବିଶ୍ୱନାଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ବରଗଡ଼ପୁର ଗାଁର ମହିଳା। ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହ୍ଲାଇଛନ୍ତି ମହିଳାମାନେ। ଏବେ ଜାଣିବା ପରବର୍ତ୍ତୀ ଖବର। ସୂଚନାଯୋଗ୍ୟ ଯେ ଗତ 2 ତାରିଖରେ ବାହାନଗା ରେଳ ଷ୍ଟେସନଠାରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମରଶରୀରକୁ ସାମୟିକ ଭାବରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଶବଗୁଡ଼ିକୁ ଅନ୍ୟତ୍ର ନିଆଯାଇ ସ୍କୁଲ ବିଶୋଧନ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ, ଶିକ୍ଷକ, ଜନସାଧାରଣଙ୍କ ମଧ୍ୟରେ ଭୟ ରହିଛି। ତେଣୁ ସ୍କୁଲ ଭାଙ୍ଗି ଏହାର ପୁନଃନିର୍ମାଣ ସମ୍ପର୍କରେ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର ମତାମତ ନେଇଥିଲେ। ଯେହେତୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ସେ ଦିନର ଭୟଙ୍କର ଦୃଶ୍ୟ ଏବେ ବି ସେମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ସେମାନେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର ମତାମତ ନେଇଥିଲେ। ଯେହେତୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ସେ ଦିନର ଭୟଙ୍କର ଦୃଶ୍ୟ ଏବେ ବି ସେମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ସେମାନେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବାହାନଗା ହାଇସ୍କୁଲ ଓ ଏହାର ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲକୁ ଭାଙ୍ଗି ତାର ପୁନଃନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।